ভাই মানে হ্যালো ম্যাডাম ফিল্ম পাই হিরোইন খোঁজা চালিছি কি হব মো হিরোইন ଅଠର ବର୍ଷରୁ ପଚିଶ ବର୍ଷ ଝିଅମାନଙ୍କୁ ଅଗ୍ର ଅଧିକାର ଦିଆଯିବ, କିଏ ହବ ମୋ ହିରୋଇନ୍? ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଫଟୋ, ଜନ୍ମ ସାର୍ଟିଫିକେଟ୍, ଭୋଟ ପରିଚୟ ପତ୍ର ଦରଖାସ୍ତ ଆଣିକି ଅଫିସରେ ଡିପୋଜିଟ୍ କରିଦେଇଯିବେ। ହ୍ୟାଲୋ ମ୍ୟାଡ଼ାମ୍, ଫିଲ୍ମ ପାଇଁ ହିରୋଇନ୍ ଖୋଜା ଚାଲିଛି, କିଏ ହବ ମୋ ହିରୋଇନ୍? ପ୍ରଥମ ପ୍ରତିଯୋଗୀ ଲିନା। ଲିନା ମ୍ୟାଡ଼ାମ୍ କମନ୍, ଲିନା ମ୍ୟାଡ଼ାମ୍ ପ୍ରଥମେ ହାଇଟ୍ଟା ମାପିବାକୁ ପଡ଼ିବ, ଠିଆ ହୁଅ। କାଇଁ ମୋର ହାଇଟ୍ଟା କ'ଣ କମି? ଦେଖିଦେ, ତଥାପି ଫିତା ପକାଇ ମାପି ଦିଏ। ପାଇବନି, ଦେଖିବା ଚେଷ୍ଟା କରିବା ଯେତିକି ପାଉଛି। ପାଇବନି, ଠିକ୍ ଅଛି, ହାଇଟ୍ ଠିକ୍ ଅଛି। ହାତ ଟେକ, ଚେଷ୍ଟ ମାପିବାକୁ ପଡ଼ିବ। ହାତ ଟେକ, ହାତ ଟେକ। ହିରୋଇନ୍ ତ ଏଗୁଡ଼ା ମପା? ହଁ ମପା, ଯେ ଆମର ନୂଆ ଫିଲ୍ମ ହବ ନା। ହାତ ଟେକ, ହାତ ଟେକ, ହାତ ଟେକ, ହାତ ଟେକ। ଫିତା ପକାଇ ମାପୁଛି, ହାତ ଟେକ। ଶଳା ଏଇଟା କି ହିରୋଇନ୍? ଶଳା ମାପୁ ମାପୁ ଠୋକିନି ବଜାଉଛି। ନେକ୍ସଟ ବର୍ଷା, କମନ୍। ବର୍ଷା ମ୍ୟାଡ଼ାମ୍ କିଛି ମାପିବା ଦରକାର ନା, ସବୁ ଠିକ୍ ଅଛି। ସର୍ଟ ଟିକେ ଡ୍ୟାନ୍ସ ହେଇଯାଉ। ଡ୍ୟାନ୍ସ ଓକେ, ଡ୍ୟାନ୍ସ ଓକେ, ସର୍ଟରେ ଡାଇଲଗ୍। ତୁମେ ଜଣକୁ ଭଲ ପାଇଛ, ତୁମ ଦୁଇ ଜଣଙ୍କର ବାହାଘର ଫାଇନାଲ୍ ହେଇଯାଇଛି, ତାଙ୍କ ଘରେ ରାଜି ନୁହଁ, ପୁଅଟି ମନ ଦେହ କରି ବସିଛି, କେମିତି ଟ୍ରିଟମେଣ୍ଟ କରିବ? ସର୍ଟରେ ଡାଇଲଗ୍ ଦେଲ। ମୁଁ କହିବି ଏଇଠି ତୁମ ବାପା ଆମ ବାହାଘର ପାଇଁ ରାଜି ହେଉନାହାନ୍ତି ବୋଲି ତୁମେ ମନ ଦୁଃଖ କରୁଛ। ମୁଁ ସତ କହୁଛି, ତୁମେ ଯଦି ମୋତେ ବାହାନ ହେବ ନା, ମୁଁ ମରିଯିବି। ଏ ବର୍ଷା, ଏ ନାଇଁ ନାଇଁ ବର୍ଷା, ନାଇଁ ତମେ ସେମିତି କୁହନି ବର୍ଷା, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ବର୍ଷା। ଆଇ ଲଭ୍ ୟୁ ବର୍ଷା, ଆଇ ଲଭ୍ ୟୁ ବର୍ଷା, ଆଇ ଲଭ୍। ହରେ ରାଣ୍ଡୁଆ, ମନେ ମନେ ଭାବି ନେଇଛୁ ତୁ ସାରଥିବା ବାହାବୁ ଆଉ ମୋ ଆଣ୍ଠୁ ଆଣ୍ଠୁ ଯାଇ ଆଣ୍ଠୁଆ ଗୋପାଳ ହେଇ ନାରୀଙ୍କ କୋଳରେ ପଶି ଶାଢ଼ୀ ଡାକିବୁ। ତାକୁ ତ ଜେଲରେ ପୋଡ଼ା ରୁଟି ମିଳିଲା, ତତେ ଛେଳି ପୁଟି ବି ମିଳିବନି ହେଲା। ସାରଥି ନୁହେବେ, ତା ଗୋପା ସୁର ବାବା ହେବି। ଡାଇଲଗ୍ କହୁଛି, ଧରୁ ଧରୁ ଠୋକିନି ବଜାଉଛି। ନେକ୍ସଟ ଶ୍ରାବଣୀ, କମନ୍। ଶ୍ରାବଣୀ, ତମେ କେତେ ସୁନ୍ଦର! ଭଗବାନ, ତୁମକୁ କାହିଁକି ମୃତ୍ୟୁକୁ ପଠେଇଲେ କେଜାଣି? ଶ୍ରାବଣୀ, ଯେତେ ସବୁ ଇଣ୍ଟରଭ୍ୟୁ ଦେଇଗଲାଣି ସମସ୍ତେ କ୍ୟାନସେଲ କରିଦିଆଗଲା, ତ ଫାଇନାଲ ସିଲେକ୍ସନ ହେଇଗଲା। ସତ କହୁଛନ୍ତି? ଏକଦମ ସତ। ଆଚ୍ଛା, ଫିଲ୍ମ ସୁଟିଂ ଚାଲିଲା, ବ୍ୟାନର ପୋଷ୍ଟର ତିଆରି ହେବ, ଦୁଇଟା କ'ଣ ଫଟୋର ପୋଜ୍ ଦେଲ, ବଢ଼ିଆ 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 ପୁରା। You nonsense! ଶଳା, ଏଭଳିଆ ଛୁଆକୁ ଉପମା କେମିତି ଛାଡ଼ୁଛନ୍ତି ହିରୋଇନ୍ ହେବା ପକେ ଜାଣି? ନେକ୍ସଟ ରିୟା, କମନ୍। କୋଉ ସାମ୍ପରେ ମୁଣ୍ଡ ଧୋଉଛ? କୋଉ ସାବୁନ ଲଗେଇ ତମେ ଗାଧୋଉଛ? ଆଇ ଲଭ୍ ୟୁ ଡୋଭ୍, ଆଇ ଲଭ୍ ୟୁ।